ବୈଷୟିକ ବିଶ୍ୱବିଦ୍ୟାଳୟର ରତନପୁରଠାରେ ଗୋଟିଏ ଗବେଷଣା ପ୍ରତିଷ୍ଠାନ ଅନେକ ଦିନରୁ କାର୍ଯ୍ୟ କରୁଛି। ଏଠି କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଫସଲ ଏବଂ ଫସଲର କିସମ ଉତ୍ପାଦନ ଉପରେ ଆମେ ଗୁରୁତ୍ୱ ଆରୋପ କରିଥାଉ। ସେହି ଫସଲଗୁଡ଼ିକ ମଧ୍ୟରେ ରହିଛି ବିଶେଷ କରି କ୍ଷୁଦ୍ର ଶସ୍ୟ, ଯାହାକୁ ଆଜି ଆମେ ମିଲେଟ୍ ହିସାବରେ କହୁଛେ, ଯେଉଁଥିରେ ମାଣ୍ଡିଆ ରହୁଛି, ସୁଆଁ ରହୁଛି। ଆଉ ଗୋଟିଏ ହେଲା ଡାଲି ଜାତୀୟ ଫସଲ, ଆଉ ଗୋଟିଏ ହେଲା ମାଦକ ଦ୍ରବ୍ୟ ହିସାବରେ ଟବାକୋ, ଏବଂ ଆଉ ମଧ୍ୟ ଅନେକ ଗୁଡ଼ିଏ ଫସଲ ଯେଉଁଗୁଡ଼ାକ ସ୍ଥାନୀୟ ଚାଷୀମାନଙ୍କର ଲୋଡ଼ା, ସେ ବିଷୟରେ ଏଠି ଗବେଷଣା କରାଯାଇଥାଏ। ଇଏ ମୋର ୟାର ଇତିହାସ କହୁଛି ଯେ ଦୀର୍ଘ ବର୍ଷ ତଳେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଇଏ ଜମି ବିଶ୍ୱବିଦ୍ୟାଳୟକୁ ସରକାରଙ୍କ ଜରିଆରେ ଦାନ କରିଥିଲେ ଏବଂ ଆଶା ପୋଷଣ କରିଥିଲେ ଯେ ଇଏ ଜମି ଚାଷୀମାନଙ୍କର କାମରେ ଲାଗୁ, ଶିକ୍ଷା ଏବଂ ଗବେଷଣାରେ ଲାଗୁ। ଏବଂ ସେହି ସମୟର ଯେଉଁ ପୁରୁଣା ଗବେଷଣା କେନ୍ଦ୍ର ସମୟକ୍ରମେ ଆସ୍ତେ ଆସ୍ତେ ତା'ର ପ୍ରଭାବ ଏବଂ ତା'ର ଲୁକ୍ ସେଇଟା ମଧ୍ୟ ହରାଇଥିଲା। ଯାହା ହେଉ, ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଭିତରେ ଆମକୁ ଆର୍ଥିକ ସହାୟତା ମିଳିଥିଲା। ମୋର ଯାହା ମନେ ପଡ଼ୁଛି 2017-18 ଆମେ ଯେତେବେଳେ ପ୍ରକଳ୍ପ ଦାଖଲ କରିଥିଲୁ, ସେତେବେଳେ ରାଜ୍ୟ ସରକାରଙ୍କର କୃଷି ବିଭାଗ ଏହାକୁ ମଞ୍ଜୁର କରିଥିଲେ। ଏଥିରେ କେତେଗୁଡ଼ିଏ ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର୍ ଆମକୁ ଅନୁମୋଦନ କରାଯାଇଥିଲା ଏବଂ କୋଭିଡ଼ର ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଭିତରେ ଦେଇ ସେ କାର୍ଯ୍ୟକ୍ରମ ସରିପାରିନଥିଲା। ଆମର ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, ଯାହାକୁ CPWD କହୁ, ତାଙ୍କୁ ଏ କାର୍ଯ୍ୟ ସାରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ ଆଜି ସେ କାମ ସମ୍ପନ୍ନ ହେଲା। ଏବଂ ସେଥିପାଇଁ ଯାହା ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍, ଯେମିତି ଆମର ବୈଜ୍ଞାନିକମାନଙ୍କର ବସିବା ପାଇଁ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ସେମାନଙ୍କର ଗବେଷଣା ପାଇଁ ଲାବୋରେଟୋରୀ କମ୍ପ୍ଲେକ୍ସ, ସେମାନଙ୍କର ଯାହା ଉପଜ ରହିବ ତାକୁ ରଖିବା ପାଇଁ ଗୋଡାଉନ୍, ଟ୍ରେନିଂ ହଲ୍ ଏବଂ ଷ୍ଟାଫ୍ କ୍ୱାର୍ଟର୍ସ, ଇଏ ସବୁ ଆଜି ଉଦ୍ଘାଟନ ହେବା ସାଙ୍ଗେ ସାଙ୍ଗେ ଉତ୍ସର୍ଗୀକୃତ ହେଲା। ପ୍ରତ୍ୟକ୍ଷ ଭାବରେ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଛାତ୍ରଛାତ୍ରୀମାନଙ୍କର କାମରେ ଲାଗିବ ଏବଂ ପ୍ରକାରାନ୍ତରରେ ଏ ଅଞ୍ଚଳର ଚାଷୀ ଭାଇ ଓ ଭଉଣୀଙ୍କ କାମରେ ଲାଗିପାରିବ।
ଏବଂ ଆମେ ଆଶା କରିବା ନିଶ୍ଚିତ ଭାବେ ଏ ନବକଳେବର ଏ ଚାଷୀମାନଙ୍କର ଆଶା ଆକାଂକ୍ଷାକୁ ବହୁତ ଆଗକୁ ବଢ଼େଇବ ଏବଂ ଏଇ ଯେଉଁ ଉଦ୍ଦେଶ୍ୟରେ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ଇଏ ଜମିଖଣ୍ଡକ ଦାନ କରିଥିଲେ ତାଙ୍କ ଆଶା ମଧ୍ୟ ତାଙ୍କ ଆତ୍ମା ମଧ୍ୟ ଉପରେ ଥାଇ ଦେଖୁଥିବ ଯେ ତା'ର ପ୍ରତିଫଳନ ଏବଂ ପରିପ୍ରକାଶ ମଧ୍ୟ ହେଉଛି। ଧନ୍ୟବାଦ। ମୁଁ ପ୍ରଫେସର ପ୍ରଶାନ୍ତ ମିଶ୍ର, ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟର ଅଧ୍ୟକ୍ଷ ୟୁଟି ଭୁବନେଶ୍ୱର। ଆଜି ଆମର ପଲ୍ସ ଷ୍ଟେସନ ବରହମପୁରଠାରେ ନବନିର୍ମିତ ଗୋଦାମ ଘର, ଚାଷୀଙ୍କ ପାଇଁ ପ୍ରଶିକ୍ଷଣ କେନ୍ଦ୍ର ଏବଂ ଆଉ ଅତ୍ୟାଧୁନିକ ଲାବୋରେଟୋରୀ ଉଦ୍ଘାଟନ ହୋଇଛି ଆମର ସମ୍ମାନୀୟ କୁଳପତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରଫେସର ଭରତ କୁମାର ରାଉଲ ସାର୍ଙ୍କ ଦ୍ୱାରା। ଏଇ ଓଡ଼ିଶାର ଏହା ଏକ ଅତି ପୁରାତନ ଏବଂ ଏକମାତ୍ର ପଲ୍ସ ଷ୍ଟେସନ, ଯେଉଁଥିରେ କି ଡାଲି ଜାତୀୟ ଫସଲର ବିହନ ବିକଶିତ ଠାରୁ ଆରମ୍ଭ କରିକି ତା'ର ଉତ୍ପାଦନ ପ୍ରଣାଳୀ ଏବଂ ଉପକୂଳ ନିୟନ୍ତ୍ରଣ ଏବଂ ଚାଷୀମାନଙ୍କ ପାଖରେ କେମିତି ଭଲ ବିହନ ପହଞ୍ଚି ପାରିବ ତା ଉପରେ ଗବେଷଣା ଚାଲିଛି ଏବଂ ଏଥିରେ ଆମର ୟୁଟିର ବୈଜ୍ଞାନିକମାନେ ବିଗତ କିଛି ବର୍ଷ ଧରି ଅନେକ ଚେଷ୍ଟା କରି ଗୁଡ଼ାଏ ନୂତନ ବିହନ ବାହାର କରିଛନ୍ତି, ଯେଉଁଟାକି ଓଡ଼ିଶା ରାଜ୍ୟରେ କ'ଣ ରାଜ୍ୟ ବାହାରେ ମଧ୍ୟ ପ୍ରଚାର ପ୍ରସାର ଲାଭ କରିଛି ଏବଂ ଚାଷୀମାନେ ଡାଲି ଜାତୀୟ ଫସଲ ଉନ୍ନତ ଜ୍ଞାନକୌଶଳ ମଧ୍ୟ ଶିକ୍ଷା ପାଇପାରୁଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଗବେଷଣା ଅଧ୍ୟକ୍ଷ ମୁଁ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ଆଜି ବରହମପୁର ନିକଟସ୍ଥ ରତନପୁରଠାରେ ସେଣ୍ଟର ଫର୍ ପଲ୍ସ ରିସର୍ଚ୍ଚ କ୍ୟାମ୍ପସ୍ରେ ଛିଡ଼ା ହୋଇଛି। ଆପଣଙ୍କୁ ଆଜି ଆମ ଏଇ ଅଞ୍ଚଳରେ ତିନୋଟି ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଇନାଗୁରେସନ୍ କାମ ସରିଛି। RKVI ବା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ଓଡ଼ିଶା ସରକାରଙ୍କ ତରଫରୁ ପାଣ୍ଠି ସହାୟତାରେ ଏହି ବିଲ୍ଡିଂଗୁଡ଼ିକ କରାଯାଇଛି। ଏହି ଅଞ୍ଚଳରେ ଆମର ସାଧାରଣତଃ ମୁଗ ଜାତୀୟ ଫସଲ ଏବଂ କ୍ଷୁଦ୍ର ଶସ୍ୟ ଯଥା ମାଣ୍ଡିଆ, ହରଡ଼ ଏବଂ ଅନ୍ୟାନ୍ୟ ଫସଲ ଯେମିତି ଟବକ ଜାତୀୟ ଫସଲ ଉପରେ ମଧ୍ୟ ଗବେଷଣା କରାଯାଇଥାଏ। ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ମାଣ୍ଡିଆ ଭେରାଇଟି ବାହାରିଛି। ଆମେ ବିଶ୍ୱବିଦ୍ୟାଳୟ ତରଫରୁ ଏହି ଅଞ୍ଚଳରୁ ବିଶେଷ କରି ଆଶା ରଖିଥାଉ ଯେ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲର ନୂଆ ନୂଆ ଭେରାଇଟି ବା କିସମ ଏବଂ ଡାଲି ଜାତୀୟ ଫସଲର ନୂତନ କିସମ ଏହି ଅଞ୍ଚଳରେ ଆମର ଉଦ୍ଭାବନ କରାଯାଇଥାଏ। ଏତଦ୍ ବ୍ୟତୀତ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଏହି ଅଞ୍ଚଳ ସହିତ ସମ୍ପର୍କ ରଖି ଗୋଟିଏ ମାଣ୍ଡିଆ ଅମଳ ଓ ସଫା କରିବା ଯନ୍ତ୍ର କିଛି ଦିନ ତଳେ ବିକଶିତ କରିଛୁ। ତା ସହିତ ସୁଆଁ ଅମଳ ଓ ସଫା କରିବା ଯନ୍ତ୍ର ମଧ୍ୟ ବିକଶିତ କରିଛୁ। ବିଭିନ୍ନ ପ୍ରକାର ଯାନ୍ତ୍ରିକରଣ ତଥା ବିଭିନ୍ନ କିସମ ଗୁଡ଼ିକର ବିକାଶ ପାଇଁ ଏହି ଅଞ୍ଚଳର ବୈଜ୍ଞାନିକମାନେ ବିଶେଷ କରି ଏଠାରେ କାମ କରୁଥିବା ଆମର ବୈଜ୍ଞାନିକମାନଙ୍କ ଦ୍ୱାରା ଯେଉଁ କିସମ ଗୁଡ଼ିକ ଉତ୍ପାଦିତ ହୋଇଛି ସେଗୁଡ଼ିକ ରାଜ୍ୟରେ ଖୁବ୍ ଲୋକପ୍ରିୟ ହୋଇପାରିଛି ଏବଂ ଦେଶ ସ୍ତରରେ ମଧ୍ୟ ଲୋକପ୍ରିୟ ହୋଇପାରିଛି। ଚଳିତ ବର୍ଷ ଆମର ଆନ୍ତର୍ଜାତିକ ମିଲେଟ୍ ବର୍ଷ ପାଳନ କରାଯାଉଥିବାରୁ ଏହି ଆମର ଏହି ଅନୁଷ୍ଠାନରୁ ବାହାରିଥିବା ବିଭିନ୍ନ କିସମର ବିଭିନ୍ନ ଯେଉଁ ଉଦ୍ଭାବନ କରାଯାଇଛି ସେଗୁଡ଼ିକର ବେଶ୍ ଗୁରୁତ୍ୱ ବଢ଼ିଛି। ଏହି ଅନୁଷ୍ଠାନର ଗୁରୁତ୍ୱ ଆମର ବିଶ୍ୱବିଦ୍ୟାଳୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷ ଆମର ଓଡ଼ିଶାରେ ଗୋଟିଏ ନୂଆ କରି ସୁଆଁ କିସମ ଯେଉଁଟା କୁହାହେଉଛି କଳିଙ୍ଗ ସୁଆଁ 18 ବିହନ ଆମର ବିକଶିତ ହୋଇଛି। ଏହା ସର୍ବଭାରତୀୟ ସ୍ତରରେ ମଧ୍ୟ ପ୍ରକାଶିତ ହୋଇଛି। ଏଗୁଡ଼ିକୁ ଆମର ଚାଷୀ ଭାଇମାନେ ଯଦି ବ୍ୟବହାର କରିବେ ତାହେଲେ ଆମର ଉତ୍ପାଦନ ନିଶ୍ଚିତ ଭାବରେ ବଢ଼ିବ। ରାଜ୍ୟ ସରକାରଙ୍କର ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପ ସହାୟତାରେ ଚାଷୀ ଭାଇ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଯେଉଁମାନେ ମିଲେଟ୍ ଚାଷ କରୁଛନ୍ତି ସେମାନଙ୍କର ଉତ୍ପାଦନ ବଢ଼ିବ, ଆର୍ଥିକ ଅବସ୍ଥାରେ ଉନ୍ନତି ହେବ ଏବଂ ଆମର ବିଶ୍ୱବିଦ୍ୟାଳୟ ନାମ ମଧ୍ୟ ବଢ଼ିବ। ଏହି ଆଶା ରଖି ଆମର ଏହି ବୈଜ୍ଞାନିକମାନେ ଚିର ବହୁତ ଦିନ ଧରି ଏ ଅଞ୍ଚଳରେ କାମ କରିଆସିଛନ୍ତି ଏବଂ ରାଜ୍ୟବାସୀଙ୍କର ଉନ୍ନତିରେ ଏହି ଅଞ୍ଚଳର ବା ଏହି ଅନୁଷ୍ଠାନର ଅବଦାନ ବେଶ୍ ପ୍ରତିଷ୍ଠା ଲାଭ କରିଛି ଏବଂ ରାଜ୍ୟ ସରକାର ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଆଜି ସେମାନଙ୍କୁ ସାବାସୀ ଦେଉଛୁ। ମୋ ନାଁ ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ। ମୁଁ ଓୟୁଟିର ଡାଲି ଗବେଷଣା କେନ୍ଦ୍ରରେ ଏଠି ବୈଜ୍ଞାନିକ ରୂପେ କାମ କରୁଛି ଆଉ ଆମର ଆଜି ଏଇ ଡାଲି ଗବେଷଣା କେନ୍ଦ୍ରର ଲାବୋରେଟୋରୀ କମ୍ପ୍ଲେକ୍ସ ଆଉ ଟ୍ରେନିଂ ହଲ୍, ଗୋଡାଉନ୍ ଆଉ ଘର ଏସବୁ ଆମର ମାନ୍ୟବର ଆମର ଅନରେବୁଲ ଭାଇସ୍ ଚାନ୍ସେଲର ଡକ୍ଟର ପ୍ରଭାତ କୁମାର ରାଉଲ ସେ ଆଜି ଇନାଗୁରେଟ୍ କଲେ। ଆମର ଏଇ ଯେଉଁ ରିସର୍ଚ୍ଚ ଷ୍ଟେସନଟି ବା ଗବେଷଣା କେନ୍ଦ୍ରଟି ଅଛି ଏ 1932 ମସିହାରୁ ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଏଠି ମାନେ ଗବେଷଣା କେନ୍ଦ୍ରଟି ସେ ସେତେବେଳେ ମାଡ୍ରାସ ପ୍ରୋଭିନ୍ସ ଅଣ୍ଡରରେ ରୟାଲ କମିଶନ ମେମ୍ବର ଥିଲାବେଳେ ଏଇଟା ମାଡ୍ରାସ ପ୍ରୋଭିନ୍ସ ଅଣ୍ଡରରେ ଥିବାରୁ ସେ ଏହାକୁ ଏଠି ଏଷ୍ଟାବ୍ଲିଶ କରିଥିଲେ, ଅବସ୍ଥାପନ କରିଦେଇଥିଲେ। ଫଳରେ ଇଏ ବହୁତ ଦିନ ହେଲା ଏ ଗବେଷଣା କେନ୍ଦ୍ର ଅଛି। ଏଠୁ ବାହାରିଥିବା ବହୁତ ଧାନ ବିହନ
ଆଉ ମୁଗ ବିରି ବୁଟ ମଟର ରାଜମା ଆଉ ଏଥିରୁ ଯେଉଁ ସବୁ ହରଡ଼ କିସମ ଆଉ ମାଣ୍ଡିଆ ଛୁଆଁ କିସମ ସବୁ ବାହାରିଛି। ଏଇଟା ସବୁ ଚାଷୀମାନଙ୍କ ପାଖକୁ ଓଡ଼ିଶା ତଥା ଭାରତ ସାରା ଏଥିରୁ ଯୋଗା ହେଉଛି। ଆଉ ଏଥିରେ ଆମର ଯେଉଁ ଗବେଷଣାର ଉପଲବ୍ଧ ଜ୍ଞାନ ଯେଉଁଟାକି ପ୍ରଡ଼କ୍ସନ୍ ଟେକ୍ନୋଲୋଜି ବା କେମିତି ଉତ୍ପାଦନ ବଢ଼ିବ, ପ୍ରୋଟେକ୍ସନ୍ ଟେକ୍ନୋଲୋଜି କ'ଣ କଲେ ଫସଲ ସବୁ ସୁରକ୍ଷିତ ରହିପାରିବ, ରୋଗ ପୋକ ଦମନ କେମିତି ହେବ, ଆଉ କେମିତି ଚାଷୀ ଭାଇମାନଙ୍କୁ ଉତ୍ପାଦନ ବଢ଼େଇ ପାରିବେ, ଆ ଉପରେ ଯେଉଁ ଗବେଷଣା ଚାଲିଛି। ଆଉ ଏଇଟା ଚାଷୀ ଭାଇମାନଙ୍କୁ ଆମର ମାନେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ତାଙ୍କ ଥ୍ରୁରେ, ଆଉ ସରକାରଙ୍କର ଯେଉଁ ଓଡ଼ିଶା ସରକାରଙ୍କର କୃଷି ବିଭାଗ ଅଛି ସେମାନଙ୍କୁ ମଧ୍ୟ ତାଙ୍କ ମାଧ୍ୟମରେ ଆମର ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ କୃଷି ଅଫିସର ବ୍ଲକରେ ଅଛନ୍ତି ସେମାନଙ୍କ ମାଧ୍ୟମରେ ଯୋଗା ହେଉଛି, ମାନେ ଉପଲବ୍ଧ ଜ୍ଞାନ ସେମାନଙ୍କ ପାଖରେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଯାଉଛି। ଆଉ ଇଏ ବହୁତ ଦିନ ଯାହା ହଉ ସରକାରଙ୍କର, ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ମାନେ ଫାଇନାନ୍ସିଆଲ ଯେଉଁଟାକି କିଛି ଆର୍ଥିକ ସାହାଯ୍ୟ ଦେବାରୁ ଆମର ଏଠି ଯେଉଁ ବୈଜ୍ଞାନିକମାନେ କାମ କରୁଛନ୍ତି ଆଉ ଯେଉଁ ଷ୍ଟାଫ୍ମାନେ କାମ କରୁଛନ୍ତି ସମସ୍ତଙ୍କ ପାଇଁ ବର୍ତ୍ତମାନ ସବୁ ସୁବିଧା ଯୋଗାଇ ଦିଆଯାଇଛି, ଫଳରେ କାମ କରିବାକୁ ଯେଉଁମାନେ କାମ କରୁଛନ୍ତି ତାଙ୍କର ବି ମନ ଭଲ ମାନେ କାମ କରିବାକୁ ଲାଗିବ। ଆଉ ଯେଉଁ ପ୍ରୋଟେକ୍ସନ୍ ନଥିଲା, ବାଡ଼ ବର୍ଗ ନଥିଲା, ଯାହା ବର୍ତ୍ତମାନ ବାଡ଼ ବର୍ଗ ବି ହେଲାଣି, ଫଳରେ ଗାଈ ଗୋରୁ କେଉଁଟା ଗୋଟେ ଉପଲବ୍ଧ ଜ୍ଞାନଟା ଚାଷୀଙ୍କ ପାଖରେ ପହଞ୍ଚିବା ଆଗରୁ ଗାଈ ଗୋରୁ ଖାଇଯାଉଥିଲେ, ମାନେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଅସୁବିଧା ହେଉଥିଲା, ଯାହା ସରକାରଙ୍କର ବର୍ତ୍ତମାନ ସାହାଯ୍ୟ ଫଳରେ ଆଉ ସେ ଅସୁବିଧା ଭବିଷ୍ୟତରେ ହେବନି ବୋଲି ଆମେ ଆଶା କରୁଛୁ। ଆଉ ଏଥିରେ କାମ କରିବା ଲୋକମାନଙ୍କ ମନୋବଳ ବଢ଼ିଛି ଆଉ ଭଲ ଚାଷୀମାନଙ୍କ ପାଇଁ ଭଲ ଭଲ ଜ୍ଞାନ କୌଶଳ ସବୁ ଏଥିରୁ ଉପଲବ୍ଧ ହେବ, ଭଲ ବିହନ ବି ଉଦ୍ଭାବନ ହେବ, ଫଳରେ ଚାଷୀମାନଙ୍କର ପାଖରେ ଏ ଯେଉଁ ଜ୍ଞାନ କୌଶଳ ଆଉ ବିହନ ସବୁ ପହଞ୍ଚା ଯାଇପାରିବ ଏବଂ ଚାଷୀମାନଙ୍କର ଆର୍ଥିକ ଅବସ୍ଥିତିରେ ଉନ୍ନତି ଆସିପାରିବ। କିନ୍ତୁ ଏଠି ଗୋଟେ ତାଲିମ ଗୃହ ହୋଇଛି ଯେଉଁଟାକି ଆମେ ଆଗେ ଟ୍ରେନିଂ ଯେଉଁ ଚାଷୀ ଭାଇମାନଙ୍କୁ ଆଉ ଯେଉଁ କୃଷି ଅଫିସର କୃଷି ଗ୍ରାମସେବକ ଯେଉଁ ତାଲିମ ଦେଉଥିଲୁ ସେତେବେଳେ କି ସୁବିଧା ନଥିଲା। ମୁଁ ତ ବହୁତ ବର୍ଷ ଦେଖିଛି ଗଛ ତଳେ ଖରାରେ ମଧ୍ୟ ଗଛ ତଳେ ସବୁ ଆମେ ଟ୍ରେନିଂ ଦେଉଥିଲୁ ବା ରୋଡ଼ ଉପରେ ଛିଡ଼ା ହୋଇକରି କହୁଥିଲୁ, ଯାହା ହେଉ ସରକାରଙ୍କର ବର୍ତ୍ତମାନ ଗୋଟେ ସରକାରଙ୍କ ତରଫରୁ କିଛି ଆର୍ଥିକ ଅନୁଦାନ ପ୍ରାପ୍ତ ହେବାରୁ ଗୋଟେ ତାଲିମ ଗୃହ ମଧ୍ୟ କରାହୋଇଛି ଯେଉଁଟାକି ଚାଷୀ ଭାଇମାନଙ୍କୁ ବସେଇକରି ଆମେ ତାଲିମ ଦେଇପାରୁ, ଯେଉଁଟାକି ଆମ ପାଇଁ ସୁବିଧା ହେବ। ଚାଷୀ ଭାଇମାନେ ମଧ୍ୟ ଆଉ ଯେଉଁ ମାନେ ରୋଡ଼ରେ ଛିଡ଼ା ହୋଇକି ଆଉ ଶୁଣିବା ଦରକାରନି, ସେମାନେ ବି ବସିକରି ଏ ମାନେ ଭଲ ଜ୍ଞାନ କୌଶଳ ଆରାମରେ ଶୁଣିପାରିବେ।